ଗୋଟିଏ ଛୋଟ ଗାଁ ଚାରିପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରି ରହିଥିଲେ ମଧ୍ୟ ଗାଁଟି ଅନେକ ସମସ୍ୟାରେ ରହିଥିଲା। ସେହି ଗାଁରେ ଅରି ନାମକ ଜଣେ ଯୁବକ ରହୁଥିଲା। ଅରିର ଗୋଟିଏ ବଡ଼ ଦୁର୍ବଳତା ଥିଲା। ସେ ସବୁବେଳେ ଚ୍ୟାଲେଞ୍ଜକୁ ଡରୁଥିଲା। ପାଠ ପଢ଼ାରେ ଟିକେ କଷ୍ଟ ହେଲେ ସେ ଛାଡ଼ି ଦେଉଥିଲା। କାମ ଟିକେ କଠିନ ଲାଗିଲେ ପଛଘୁଞ୍ଚା ଦେଉଥିଲା। ତାକୁ ଲାଗୁଥିଲା ଯେମିତି ଭାଗ୍ୟ ତା ସାଥ ଦେଉନି, ଯେମିତିକି ସାରା ଦୁନିଆ ତାଙ୍କ ବିରୋଧରେ ଛିଡ଼ା ହୋଇଛି। ଦିନେ ଗାଁ ବାହାରେ ପାହାଡ଼ ପାଖରେ ସେ ଜଣେ ଲୋକକୁ ଦେଖିଲା। ଜଣେ ବୃଦ୍ଧ ପଥର କଳାଲି, ଯିଏ ଏକ ବିରାଟ ପଥରକୁ ନିଜର ସେଇ ଛୋଟ ହାତୁଡ଼ିରେ ଘଣ୍ଟା ଘଣ୍ଟା ଧରି ପିଟି ଚାଲିଥିଲା। ଅରି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବାବା, ଏତେ ବଡ଼ ପଥର ଏଇ ଛୋଟିଆ ହାତୁଡ଼ିରେ ଆଘାତ କଲେ କ'ଣ କେବେ ଭାଙ୍ଗିବ? ବାବା ଅରିକୁ କହିଲେ, ପୁଅ, ଗୋଟିଏ ପଥର ସେତେବେଳେ ଭାଙ୍ଗେ ଯେତେବେଳେ ତୁମେ ତୁମର ପ୍ରତ୍ୟେକ ଆଘାତ ଉପରେ ଭରସା କର। ଅରି ସେଇଠି ବସି ଦେଖିବାକୁ ଲାଗିଲା। ସେ ବୃଦ୍ଧା ଲୋକ ଥରେ, 2 ଥର, 50 ଥର ଏମିତି ଆଘାତ କରୁ କରୁ 100 ଥର ଆଘାତ କଲା ପରେ ମଧ୍ୟ ପଥରଟି ଥରୁ ନଥିଲା। କିନ୍ତୁ ହଠାତ୍ 101ତମ ଆଘାତରେ ସେଇ ଶକ୍ତ ପଥରଟି 2 ଭାଗ ହୋଇ ଫାଟିଗଲା। ଏହା ଦେଖି ଅରି ଆଶ୍ଚର୍ଯ୍ୟ ହୋଇ ଭାବିଲା, ବୋଧେ ସେଇ ଶେଷ ଆଘାତରେ ହିଁ ଶକ୍ତି ଥିଲା। କିନ୍ତୁ ବୃଦ୍ଧା ଲୋକଟି କହିଲା, ନା ପୁଅ, ପଥରଟି ପ୍ରଥମ ଆଘାତରୁ ହିଁ ଭାଙ୍ଗିବା ଆରମ୍ଭ କରିଥିଲା। ଶେଷ ଆଘାତଟି କେବଳ ଦୁନିଆକୁ ତାହା ଦେଖାଇଦେଲା। ମନେ ରଖ ପୁଅ, ଜୀବନରେ ବଡ଼ ବିଜୟ ଶେଷ ଚେଷ୍ଟାରୁ ନୁହେଁ, ବରଂ ନିରନ୍ତର ଚେଷ୍ଟାରୁ ହିଁ ମିଳିଥାଏ। ସେହି ଦିନଠାରୁ ଅରି ବଦଳିଗଲା। ଏବେ ସେ ପାଠପଢ଼ାରୁ ପଛଘୁଞ୍ଚା ଦେଲା ନାହିଁ। ଲୋକଙ୍କ ଉପହାସକୁ ନିଜର ଶକ୍ତି ରୂପେ ଗ୍ରହଣ କଲା। ଅସଫଳତା ଆସିଲେ ସେ ପୁଣି ଥରେ ଚେଷ୍ଟା କଲା। ଯେଉଁ ପୁଅଟି ଦିନେ ହାର ମାନୁଥିଲା, ସେ ଆଜି ସବୁ ଚ୍ୟାଲେଞ୍ଜକୁ ଜିତିବାକୁ ଶିଖିଲା। ଏହା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଅରି ଜାଣିଥିଲେ ଏହା କୌଣସି ଚମତ୍କାର ନୁହେଁ, ବରଂ ଲଗାତାର କରାଯାଇଥିବା ଛୋଟ ଛୋଟ ଚେଷ୍ଟାର ପ୍ରଭାବ। ବନ୍ଧୁଗଣ, ଆମକୁ ଏହି ଛୋଟିଆ କାହାଣୀ ଏହା ଶିଖାଏ ଯେ ଦୁନିଆ ଆପଣଙ୍କୁ ଭାଙ୍ଗେ ନାହିଁ, କେବଳ ପରୀକ୍ଷା କରେ। ପରିସ୍ଥିତି ଆପଣଙ୍କୁ 100 ଥର ତଳେ ପକାଇପାରେ, କିନ୍ତୁ ବିଜୟ ସେଇ 101ତମ ଚେଷ୍ଟାରେ ହିଁ ଲୁଚି ରହିଥାଏ। ତେଣୁ ଚେଷ୍ଟା କରିବା କେବେ ଛାଡ଼ନ୍ତୁ ନାହିଁ। ଏହି ଛୋଟିଆ ପ୍ରେରଣାଦାୟକ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଅନେକ ମଜାଦାର କାହାଣୀ ଗୁଡ଼ିକ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।